ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲାପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ନିଅନ୍ତୁ ଚାଲନ୍ତୁ ଦେଖିବା ରେସିପି ଆପଣ ବଡ଼ ସାଇଜ୍ କ୍ୱାଲିଟିର ଶାଗୁଦାନ ନେଇ ଓଭର୍ ନାଇଟ୍ ଆପଣ ଗୋଟେ କପ୍ ପାଣିରେ ଭିଜେଇ ରଖିବେ ତା'ପରେ ଆପଣ ସକାଳେ ତାକୁ ଡ୍ରେନ୍ ଆଉଟ୍ କରିବେ ତା'ପରେ ଦେଖିବେ ଶାଗୁଦାନ ଏହିଭଳି ଫୁଲି ଯାଇଥିବ ଏହାପରେ ଆପଣ କାଟି ରଖିଥିବା ଆଳୁ ଆଉ ଗାଜରକୁ ଆପଣ ଫ୍ରାଏ କରିବେ ଟିକେ ତେଲ ପକାଇବେ ପ୍ୟାନ୍ରେ ଏହାପରେ ହିଙ୍ଗୁ ପକାଇବେ ହିଙ୍ଗୁ ପରେ ଜିରା ଆଡ଼୍ କରିବେ ଏହାପରେ ଆପଣ

ନନଷ୍ଟିକ୍ ଟାଇପ୍ର ଆପଣ ଦେଖିପାରୁଛନ୍ତି ଏହିଭଳି ଭାବରେ ଶାଗୁଦାନ ଗୋଟିଏ ଗୋଟି କରି ରହିବା କଥା ଆପଣ ଏହିଭଳି ଭାବରେ ଘରେ ପ୍ରିପେୟାର କରନ୍ତୁ ଏହାପରେ ଆପଣ କିଛି ଭାଜି ରଖିଥିବା ପିନଟ୍ ମଧ୍ୟ ପକାଇବେ ଏହାପରେ କଟା ରହିଥିବା ଧନିଆ ପତ୍ର ଆଡ଼୍ କରିବେ ଏହାପରେ ଆପଣ ଲେମ୍ବୁ ଟିକେ ଚିପୁଡ଼ିକରି କିଛି ସମୟ ଆମକୁ ଗୋଳେଇ ରଖିବେ ଲେମ୍ବୁ ଚିପୁଡ଼ିବା ଦ୍ୱାରା ଶାଗୁଦାନ ଗୁଡ଼ିକ ଏହିଭଳି ବହୁତ ସମୟ ଧରି ଗୋଟା ଗୋଟା ରହିଥାଏ ଏବଂ ଖାଇଲାବେଳେ ଚାରିପଟା ଟେଷ୍ଟ ମଧ୍ୟ ଦେଇଥାଏ

ଖାଇବା ପାଇଁ ମଜା ଆସିଯାଇଥାଏ ଆପଣ ଏମାନେ ଏହାକୁ ଓଷାଭାର ବ୍ରତରେ କେବଳ ନୁହଁ ଯେକୌଣସି ସମୟରେ ଆପଣ ଏହାକୁ ବନାଇକି ନିଜେ ଘରେ ମଧ୍ୟ ଖାଇପାରିବେ ଆପଣମାନଙ୍କୁ ଯଦି ମୋର ଏହି ରେସିପି ଭଲ ଲାଗିଛି ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ମୋ ସହିତ ଆପଣଙ୍କର ଅନୁଭବ ମଧ୍ୟ ସେୟାର କରିପାରିବେ ନମସ୍କାର